ତ ହାଇ ଫ୍ରେଣ୍ଡ କେନ୍ତା ଅଛ ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ ଆରୁ ମୁଇଁ ବି ବହୁତ ଭଲ ଅଛେ ଆଉ ସକାଳୁ ସକାଳୁ ଇଟା ଇହାଦେ ଉଠି ଯାଇଛେଁ ଆଉ ଆଜି ମୋର ଭଞ୍ଜାର ବାର୍ଥଡ଼େ ତ ଚାଲ ମୋର ଭଞ୍ଜାକେ ଉଠାମା ଶୁଇଛନ୍ ତ ଚାଲ ଦେଖୁଛେ ମୋର ଭଞ୍ଜା କେନ୍ତା ଶୁଇଛନ୍ କାଣା ଆରୁ ଉଠାମା ଚାଲ ହେଲା ତ ହାଏ କାଜ ଦେଖିପାରୁଥିବେ ଇଟା ମୋର ଭଞ୍ଜା ଶୁଇଛନ୍ ଚାଲ ଉଠାମା ଆଉ ଭଞ୍ଜା ହେପି ବାର୍ଥଡ଼େ ଭଞ୍ଜା ହେପି ବାର୍ଥଡ଼େ ହେପି ବାର୍ଥଡ଼େ ଆଜି ଗୁରୁବାର ଯେ ହେପି ବାର୍ଥଡ଼େ ଭଞ୍ଜା ହେପି ବାର୍ଥଡ଼େ ହେପି ବାର୍ଥଡ଼େ ଥ୍ୟାଙ୍କ ୟୁ ଯେ ଉଠ ଜଲ୍ଦି ଆଜି ହେପି ବାର୍ଥଡ଼େ ଯେ କହିଦିଅ ଗାଇସ୍ ମନୁ କହିଦିଅ ଆମେ କେକ୍ କାଟ୍ବୁ ଏଇଟା ଦେଖେଇବେ କାଟି କୁଟା କର୍ମୁ ସେଇଟା ଫେର୍ ବେଲ୍ବୁଡ଼େ ତ ହାଏ ଫ୍ରେଣ୍ଡ ଦେଖିପାରୁଥିବ ଏଇଟା ଆମେ ଫୁକା ସଜଉଛୁଁ ଆରୁ ମୋର ସାଙ୍ଗେ ଅଛନ୍ ଆକାଶ ଭାଇ ତ ଚାଲ ବେଗ୍ କ୍ୟାମେରାରେ ମୁଇଁ ଦେଖୁଛି ଆକାଶ ଭାଇ କେନ୍ତା ଫୁକା ସଜଉଛେ ଯେ ହେଲା ଚାଲ ଆଦି ଆକାଶ ଭାଇ ଫୁକା ଫୁକୁଛେ ମୋର ଭଞ୍ଜାର ବାର୍ଥଡ଼େକେ ଦେଖ ଆ ଦେଖ ଏ ସବୁ ସଜଉଛୁ ଡେକୋରେସନ୍ କରୁଛୁଁ କେନ୍ତା ଲାଗୁଛି ହାତ କୁଟି ଯିବା ହଁ ନି ହଉଛେ ଦେଖ ନି ହଉଛି ଯେ କେନ୍ତା ଭଲ ଲାଗୁଛି କି ନି ଏକ ନମ୍ବର ଲାଗୁଛି ତ ଆଜିକା ମୋର ବଦି ଦବ ମାଲ ଫାଲ ଟିକେ ମୁଗ ଦେବେ ହଁ ପିର ମୁଁ ଶିକାର ତୁ ନାନା ଦେଇଛେ ହଁ ଖେଦ ମୁଁ ଏଇଟା ଫୁକୁଛି ମୁଇଁ ନ ବାନ୍ଧୁଛେ ଏଇଟା ତ ଦେଖ ଫେର କେନ୍ତା ଡେକୋରେସନ୍ କରୁଛୁ ଆର୍ ଦେଖୁଛୁ ନା ଗା ସବୁ କରୁଛୁ ଆରୁ ଫେରକା ଦେଖୁଛୁ ତ ଫ୍ରେଣ୍ଡ ତମକୁ ଦେଖୁଛେ ଗୋଟେ ନୂଆ ଡିମାକ ଆମର ଫୁକା ଫୁକବାର ନୂଆ ଡିମାକ ଗୋଟେ ଲଗେଇଛେ ଆମର ଆକାଶ ଭାଇ ଆର କେନ୍ତା ଇହାଦେ ଫୁକା ଫୁକୁଛେ ଆଗଲି ତ ଦେଖିଲ ଟୁଣେ ଫୁକୁଥିଲେ ଇହାଦେ ଗୋଟେ ଅଲଗା ସିଷ୍ଟମ କରାଯାଇଛି ତମକୁ ଇହାଦେ ଦେଖୁଛେ ହେଲା ବିଗ୍ କ୍ୟାମେରାରେ କେନ୍ତା ଫୁକା ଫୁକୁଛି ଯେ ହେଲା ତ ଚାଲ ଆକାଶ ଭାଇ ନକେ ଜିମା ଆର ଦେଖୁଛେ ହେଲା ଆ ଦେଖ ନୂଆ ସିଷ୍ଟମ ଏଇଟା ଗୋଟେ ମାରୁଛି ଫୁକା ଦେଖ ଗଦେଇଛି ସବୁ ଫୁକା ଗିଆ ଏଇଟା ଦେଖ କେନ୍ତା ମାରୁଛି ଦେଖ ଇଟା ପ୍ଲାନ୍ଟା କେନ୍ତା କରି ତୁ ଇଟା ଶିଖିଲୁ ଇ ପ୍ଲାନ୍ଟା ଇଥି କେନ୍ତା କରି ତୁ ମାରବାରଟା ଇଟା କଲୁ ବୋଲଛେ ମୋ ଡିମାକ ଅଛି ଡିମାକ ଡିମାକ ଅଛି କେ ଦେଖ ଫୁକା ଖେଲୁଛେ ଫୁକା ଖେଲୁଛେ ହରାନି ହରାନ ପରେ ଆଦେ ମୁଇଁ ଟିକେ ଫୁକି ଲାଗ୍ସି ଫେର ଦେଖୁଛେ ବ୍ଲଗ୍ରେ ବନିର କଣ୍ଟିନ୍ୟୁ ସବେ ଭଲ ଥିବ ମୁଇଁ ବି ଭଲ ଅଛେ ଆଦେ ପତିଟା ଫୁକା ଫୁକୁଛନ୍ ତ ଫୁକାରେ ଖାଲି ଶହେ ଦେଇଛୁ ଦେଖ ଆ ଦେଖ ଇନ କରିଦେଲୁ ନ ଏଇଟା ବୋଲେ ଭିତରେ ତ ଘାମ ବେଶୀ ଦଉଛେ ଡେକୋରେସନ୍ ଏଇଟା ଦେଖ ଫୁକା ଖାଲି ଏଇଟା କରିଦେଇଛୁ ହେଲା ଦେଖ ଆଉ ଇହାଦେ ମୋର ଭଞ୍ଜା ଏଇଟା ମାନେ ଆସିବେ ଆଉ ଫୁକା ଖାଲି ବାନ୍ଧି ଦେଇଛୁ ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲା ଟୁଲୁ ଭାଇ ଟିକେ ଦେଖିଦିଅ ହା ଦେଖ ମାନେ ଦେଖ ବଜା ବି ଇହାଦେ କାଇଟା ଆ ଦେଖ ତାଠା ଭାଇ ଇହାଦେ ଗୀତ ସାଉଣ୍ଡ ଆଜ୍ଞା।
ade duyul. Kamu naik gua, hari. Ini lo mereka. Sama aja. Kalian patuh om. Thank you.
Hai friend, amar birthday sorry ki jari ate pochna ma mor banjai birthday kenta lagla je kenta lala banja o lagla video ate dur chila na ethar ye phir video le dekhamu machara uti khunni na eti phir ye video chalme ate dekhame mo like subscribe karwa mon ke support karsha ar mota mon meke je ma subscribe